ହ୍ୟାଲୋ ଭାଇ, ନମସ୍କାର। ମୁଁ ଆଜିର ଗୋଟେ ଟପିକରେ କହିବାକୁ ଯାଉଛି, ଯୋଉଟାକି ଆମର ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ବିଷୟରେ କହିବି ଆଉ ତପି ମିଶ୍ର ଭାଇଙ୍କ ବିଷୟରେ କହିବି। ଆଉ ଯୋଉମାନେ ତପି ମିଶ୍ରକୁ ରୋଷ୍ଟ କରୁଛନ୍ତି, ସେମାନଙ୍କ ବିଷୟରେ ମୁଁ କହିବାକୁ ଯାଉଛି। ତ ତପି ମିଶ୍ର ଯାହା କିଛି କରିଛି, ସିଏ ମାନେ ସେ ଭାଇ ଯୋଉ ଥିଲେ, ସେ ଭାଇ ଯୋଉ ଅଛନ୍ତି ମଧ୍ୟ, ସିଏ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଯାହାକି ତାଙ୍କର ଗୋଟେ ବ୍ରଡକାଷ୍ଟ ଚ୍ୟାନେଲ ଥିଲା, ବର୍ତ୍ତମାନ ସେଟା ଡିଲେଟ୍ ହୋଇଯାଇଛି। ଆଉ ଆପଣମାନେ ସମସ୍ତେ କହୁଛନ୍ତି ଯେ ତପି ମିଶ୍ର ଏମିତି, ତପି ମିଶ୍ର ସେମିତି। ଆରେ ଭାଇ, ସିଏ ଯେ ସମୟରେ ମାନେ ସିଏ ଯେତେବେଳେ ଷ୍ଟାଣ୍ଡ ଥିଲେ, ସିଏ ଯେତେବେଳେ ମାନେ ଭଲ ବ୍ରଡକାଷ୍ଟ କରୁଥିଲେ, ତାଙ୍କ ସପକ୍ଷରେ ଲୋକ ଯେତେବେଳେ ଥିଲେ, ତୁମେମାନେ ମଧ୍ୟ ତାଙ୍କ ସହିତ ମିଶୁଥିଲ। ଯୋଉଟାକି ଆମର ଭୁବନେଶ୍ୱର ମୁଣ୍ଡା ଭାଇ କହିଛନ୍ତି ଯେ ମୁଁ ଯାଇକି ତାଙ୍କ ସହିତ ମାନେ ମୁଁ ଆସିଲା ବେଳକୁ, ନହେଲେ ମୁଁ କେତେବେଳେ ମିଶିଲା ବେଳକୁ ହ୍ୟାଣ୍ଡସେକ୍ କରୁଥିଲୁ, ଆମେ ବସୁଥିଲୁ, କଥାବାର୍ତ୍ତା ହଉଥିଲୁ। ଆରେ ଭାଇ, ତମେ ଯଦି ବସୁଥିଲ, କଥାବାର୍ତ୍ତା ହଉଥିଲ, ତମମାନେ ସବୁ ମିଶୁଥିଲ, ତମ ଭିତରେ କଣ୍ଟ୍ରୋଭର୍ସି ଭିତରେ କାହିଁକି ପଶୁଛ ତୁମେମାନେ? ଆଉ ତମେମାନେ ମାନେ ଲୋକମାନଙ୍କୁ ବେବକୁଫ ବନାଇବା ପାଇଁ ଏଇଟା କରୁଛ ନା କ'ଣ? କାରଣ ନା ମୁଁ ଜାଣିନି ଯେ ତପି ମିଶ୍ର ବିଷୟରେ କି ଭୁବନେଶ୍ୱର ମୁଣ୍ଡା ବିଷୟରେ ମାନେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇକି ଏଇ ବିଷୟରେ ତମେ ମାନେ ଭିଡ଼ିଓ କରିଛ ନା ଆଉ ଲୋକମାନଙ୍କୁ ଏମିତି ଇଏ କରିବା ପାଇଁ କରିଛ? ମାନେ ଭାଇ, ପଇସା ପାଇଁ ତୁମେ ଏତେ ତଳକୁ ଖସିବା ମାନେ ଅନୁଚିତ, ବହୁତ ଅନୁଚିତ। କାରଣ ନା ତୁମେ ମାନେ ମାନେ ଆମ ଓଡ଼ିଶାର ଗୋଟେ ଆଇଡିଆଲ ଫେସ୍, ମାନେ ଆମର ଯୁବପିଢ଼ି ଯୋଉମାନେ ଇନ୍ସପିରେସନ ହୁଅନ୍ତି ତୁମମାନଙ୍କଠୁ ନେଇକି, ଆମେ ସବୁବେଳେ ଫଲୋ କରୁ ମଧ୍ୟ। ତ ଭାଇ, ଛୋଟିଆ ଛୋଟିଆ କଥା ପାଇଁ କଣ୍ଟ୍ରୋଭର୍ସି କରନ୍ତୁ ନାହିଁ। ଆଉ ଯୋଉ ଜଗନ୍ନାଥ ସଂସ୍କୃତି ଆମର ଅଛି, ଆଉ ଯୋଉ ତପି ମିଶ୍ର ଭାଇ ଯୋଉ କରିଥିଲେ ଆମର ମାନେ ଯୋଉ ବ୍ରଡକାଷ୍ଟ ଯୋଉ କରୁଥିଲେ ଆମର ଖ୍ରୀଷ୍ଟିଆନ ମାନଙ୍କ ନେଇକି, ସେ ଖ୍ରୀଷ୍ଟିଆନ ମାନଙ୍କ, ଆମେ ସମସ୍ତେ ହିନ୍ଦୁ, ସମସ୍ତେ ଖ୍ରୀଷ୍ଟିଆନ, ସମସ୍ତେ ମୁସଲିମ, ସମସ୍ତେ ଗୋଟିଏ ଭାରତୀୟ ଲୋକ। ତ ଆମେ ଓଡ଼ିଶାର ଲୋକ, ତ ତେଣୁକରି ଆମେ ସମସ୍ତେ ଭାଇ ଭାଇ ହେଇକି ଚଳିବା। ଆଉ ଏମିତି କଣ୍ଟ୍ରୋଭର୍ସି କରିକି ନିଜେ ଜଣେ ଜଣଙ୍କ ବିରୁଦ୍ଧରେ, ଆଉ ଜଣେ ଆଉ ଜଣ ବିରୁଦ୍ଧରେ ଏମିତି ପଇସା ପାଇଁ କରିବା ଅନୁଚିତ। କାରଣ ନା ପଇସା ଆଜି ନାହିଁ କାଲି ଆସିବ ଭାଇ। ଆଉ ତୁମମାନଙ୍କ ପାଖରେ ତ ବହୁତ ଗୁଡ଼ିଏ ପଇସା ଅଛି, ତୁମେ ଏତେ ତଳକୁ ଖସିବା ଆବଶ୍ୟକ ନାହିଁ। ତ ଏତିକି କହିବା ଗୋଟେ ବିନୀତ ଅନୁରୋଧ କରୁଛି ଯେ କଣ୍ଟ୍ରୋଭର୍ସି କରନ୍ତୁ ନାହିଁ ଏବଂ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ କରନ୍ତୁ ଏବଂ ଆପ୍ରିସିଏଟ୍ କରନ୍ତୁ, ଯୁବପିଢ଼ି ମାନଙ୍କୁ ଆପ୍ରିସିଏଟ୍ କରନ୍ତୁ। ଏବଂ ଭୁବନେଶ୍ୱର ମୁଣ୍ଡା ଭାଇକୁ ଅନୁରୋଧ କରୁଛି, ଭାଇ, ତୁମେ ବହୁତ ମାନେ ଯୋଉ ରୋଷ୍ଟିଂ ଭିଡ଼ିଓ କରୁଛ, ଭାଇ, ରୋଷ୍ଟିଂ ଭିଡ଼ିଓ କରିବାଟା ଠିକ୍, ରୋଷ୍ଟିଂ ଭିଡ଼ିଓ କରିବା ଠିକ୍। ବଟ୍ ରୋଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କୁ ମାନେ ଶିଖଉନି, ଆପଣ ମାନେ ମୋଠୁ ବହୁତ ମାନେ ସିନିୟର ଅର୍ ମାନେ ବହୁତ ଜାଣିଛନ୍ତି। କିନ୍ତୁ ମୁଁ ଗୋଟେ ଅନୁରୋଧ କରୁଛି ଯେ ରୋଷ୍ଟିଂ ଏମିତି କରାଇବା କଥା ନୁହଁ ଜଣଙ୍କ ବିଷୟରେ। କାରଣ ନା ତାର ଏବେ ଖରାପ ସମୟ ଚାଲିଛି, ତାଙ୍କର ଏବେ ଖରାପ ସମୟ ଚାଲିଛି। ଆଉ ସେ ସମୟରୁ ତାଙ୍କେ ବାହାରିବା ପାଇଁ ତାଙ୍କୁ ସମୟ ଲାଗିବ। ତାଙ୍କୁ ଏପ୍ରିସିଏଟ୍ କରିବା ଦରକାର। ଆଉ ଯଦିଓ ବା କହିଦେଇଛି, ମଣିଷ ମାତ୍ରକେ ତ ଭୁଲ ହୋଇଥାଏ। ଯଦିଓ ବା ତାଙ୍କେ କ'ଣ କହିଛନ୍ତି, କ'ଣ ହେଇଛି, ତାପରେ ଜେଲରେ ତ ଯାଇକି ରହିଥିଲେ, ଏବେ ବର୍ତ୍ତମାନ ଆସିଛନ୍ତି। ତାପରେ ତାଙ୍କର ବାର୍ଥଡେ ହେଲେ ମଧ୍ୟ ଆଜି ତପି ମିଶ୍ର ଭାଇଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ତେଣୁକରି ଆମେ ସମସ୍ତେ ମିଳିମିଶି ଚଳିବା। ଆମେ ଓଡ଼ିଶାବାସୀ ପିଲା, ଓଡ଼ିଶାରେ ରହିବା, ଓଡ଼ିଶା ବିଷୟରେ ସମସ୍ତଙ୍କୁ କହିବା ଆଉ ଓଡ଼ିଶାର କେମିତି ଉନ୍ନତି ହେବ ଚାହିଁବା। ତ ଏତିକି ହିଁ ମୁଁ ଅନୁରୋଧ କରୁଛି। ଆଉ ଯିଏ ମଧ୍ୟ ଅଛନ୍ତି ୟୁଟ୍ୟୁବରେ ମୋର ଦେଖୁଛନ୍ତି, ତ ଆଗକୁ କେମିତି ଭିଡ଼ିଓ କରିବା ଆଉ କ'ଣ ଭିଡ଼ିଓ କରିବା ଟିକେ ଆପ୍ରିସିଏଟ୍ କରନ୍ତୁ ଆଉ କମେଣ୍ଟ ଫମେଣ୍ଟ ଟିକେ କରନ୍ତୁ, ତ ମୋତେ ବହୁତ ଖୁସି ଲାଗିବ। ଆଉ ଭାଇଙ୍କ ପାଖରେ ନିଶ୍ଚିତ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ତପି ମିଶ୍ର ଭାଇ ଆଉ ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ପାଖରେ। ଧନ୍ୟବାଦ।